ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଚୁରୁନ୍ଦା ବାଘ ମେଳା। ଢେଙ୍କାନାଳର ମହିମା ଧର୍ମର ମୁଖ୍ୟ ପୀଠରେ ମହିମା ସାଧୁଙ୍କ ଆଗମନ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଚୁରୁନ୍ଦା ବାଘ ମେଳା। ଢେଙ୍କାନାଳର ମହିମା ଧର୍ମର ମୁଖ୍ୟପୀଠ ମହିମା ଗାଦି। ସାରା ଭାରତର କୋଣ ଅନୁକୋଣରୁ ମହିମା ସାଧୁ ଓ ଶ୍ରଦ୍ଧାଳୁମାନେ ମହିମା ଧର୍ମର ମୁଖ୍ୟପୀଠ ଢେଙ୍କାନାଳର ଏହି ଚୁରୁନ୍ଦା ମହିମା ଗାଦି ମୁହାଁଛନ୍ତି। ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଚୁରୁନ୍ଦା ବାଘ ମେଳା। ଏହି ମେଳାକୁ ମହିମା ସାଧୁମାନେ ତିନି ଦିନ ଧରି ପାରିବେ। ମହିମା ଧର୍ମର ପରମ୍ପରା ମୁତାବକ ଚଳିତ ବର୍ଷ 151ତମ ବାର୍ଷିକ ଉତ୍ସବ ପାଳୁଛନ୍ତି ମହିମା ସାଧୁ। ଗାଦି ମନ୍ଦିର ପରିସରରେ ଅଖଣ୍ଡ ଧ୍ୱନି ଚାଲିବା ସାଙ୍ଗକୁ ସାରା ବିଶ୍ୱର କଲ୍ୟାଣ ପାଇଁ ପ୍ରତ୍ୟେକ ବର୍ଷ ପରି ମୁଖ୍ୟ ଗାଦି ମନ୍ଦିର ଚତୁଃପାର୍ଶ୍ୱରେ ବିଶାଳ କାୟ ଛଡ଼ବତୀ ଜାଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ବକଳଧରି ମହିମା ସାଧୁ। ବାଘ ମେଳା ପାଇଁ ମହିମା ଧର୍ମର ମୁଖ୍ୟପୀଠ ଢେଙ୍କାନାଳର ଚରତାସ୍ଥିତ ମହିମା ଗାଦି ଚଳଚଞ୍ଚଳ ହେବାରେ ଲାଗିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଜନସମାଗମ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ମେଳାରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସାଙ୍ଗକୁ ପୋଲିସ ଅଧିକାରୀମାନେ ମଧ୍ୟ ମେଳାରେ ସାମିଲ ହେବେ। ସେପଟେ ଟ୍ରାଫିକ୍ ପରିଚାଳନା, ସ୍ୱାସ୍ଥ୍ୟ ପରିମଳ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଆଜି ଉଭୟ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ପଡ଼ୁଥିବାରୁ ମହିମା ପରମ୍ପରା ମୁତାବକ 22 ତାରିଖରେ ପ୍ରଭୁ ପୂର୍ଣ୍ଣିମା ଓ 23 ତାରିଖରେ ଗୁରୁ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବକୁ ପାଳନ କରାଯିବ ବୋଲି ପ୍ରକାଶ କରିଛନ୍ତି। ମହିମା ସତ୍ୟ ଧର୍ମ ସମାଜର ମୁଖ୍ୟ ବାବା ନିତ୍ୟାନନ୍ଦ ଦାସ କୌପନୀ ସାଧୁ ଗୋଷ୍ଠୀଙ୍କ ସାଧନା ପୀଠକୁ ଗତ ବର୍ଷଠାରୁ ଉଚ୍ଛେଦ ପରେ ସେମାନେ ପ୍ରସ୍ତାବିତ ମୁଖ୍ୟ ଗାଦି ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ସେମାନଙ୍କ ଧୂନି ସ୍ଥାପନ କରିବେ। ମହିମା ପ୍ରଭୁଙ୍କର 151ତମ ବାର୍ଷିକ ମହିମା ମେଳା। 1874ରେ ମହିମା ପ୍ରଭୁ ଶେଷ ବ୍ରହ୍ମଧ୍ୱନି ଜୋରନ୍ଦାରେ ସ୍ଥାପନ କରିଥିଲେ ଏବଂ ସେହିଦିନଠାରୁ ବାର୍ଷିକ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଳିତ ହେଉଛି। 1876ରେ ଏଇ ମହିମା ଗାଦି ବୋଲି ଯାହାକୁ କୁହାଯାଉଛି ଏଇଠି ମହିମା ପ୍ରଭୁଙ୍କର ସ୍ମୃତି ରକ୍ଷା ହେଇଛି। ମହିମା ପ୍ରଭୁଙ୍କର ପ୍ରୟାଣ ପରେ ଏଠି ସ୍ମୃତି କରାଯାଇଛି ଏବଂ ଏଇଟା ହେଉଛି ମୁଖ୍ୟ ଉପାସନା ପୀଠ। ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ବତୀ ଜଳେ ସନ୍ଧ୍ୟା ସମୟରେ। ସକାଳ ଠାରୁ ବାବାମାନେ ଚତୁଃପାର୍ଶ୍ୱ ଭ୍ରମଣ କରି ଚାମର ବ୍ୟଞ୍ଜନ କରନ୍ତି। ତାପରେ ଦିନ 8ଟା ବେଳକୁ ଆଜି ଜୋରନ୍ଦା ଗାଁରେ ସ୍ଥିତ ମାଘ ମେଳା ଆରମ୍ଭ ହୋଇଯାଉଛି। ପରେ ମାଘ ମେଳାର ବ୍ୟବସ୍ଥା ପୋଲିସ ତରଫରୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ଦୃଷ୍ଟିରେ ଆରେଞ୍ଜମେଣ୍ଟ କରାହେଇଛି। ଏହି ଆରେଞ୍ଜମେଣ୍ଟରେ ଆମେ 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। ତା ଛଡ଼ା ଆଡ଼ିସନାଲ୍ ଏସ୍ପି ଡିଏସ୍ପି ଇନ୍ସପେକ୍ଟର ଯିଏ ରାଙ୍କର ଅଫିସର୍ସ ମାନେ ପ୍ରେଜେଣ୍ଟ ଅଛନ୍ତି ତାଙ୍କ ଡିପ୍ଲୟମେଣ୍ଟ ବ୍ରିଫିଂ କରାହେଇଛି। ଆଉ ମୁଁ ଆଶା କରୁଛି ପୋଲିସ ଡିପ୍ଲୟମେଣ୍ଟର ପାର୍ଟରେ ଟ୍ରାଫିକ୍ ଡିପ୍ଲୟମେଣ୍ଟ ଅଛି। ତାପରେ ଯେଉଁ ମନ୍ଦିର ଅଛି ମନ୍ଦିରର ଏଣ୍ଟ୍ରି ଏକ୍ଜିଟ୍ ସେସବୁ ଜାଗାରେ ଡିପ୍ଲୟମେଣ୍ଟ କରାହେଇଛି ଆଉ ସମସ୍ତଙ୍କୁ ଠିକ୍ସେ ବ୍ରିଫିଂ କରାହେଇଛି। ଯେଉଁ ଭକ୍ତମାନେ ଆସିବେ ୟା ଯେଉଁ ସାଧୁମାନେ ଆସିବେ ତାଙ୍କର କେମିତି ଇନକନଭିନିଏନ୍ସ ହେବ ନାହିଁ ସେ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ସମସ୍ତଙ୍କୁ ସେ ହିସାବରେ ଆମେ ଅଲରେଡ଼ି ସକାଳେ ମର୍ଣ୍ଣିଂରେ ବ୍ରିଫିଂ କରାହେଇଛି। ମୁଁ ଆଶା କରୁଛି କି ଆମେ ଯେଉଁ ମାଘ ମେଳା ଚାଲିବ ନେକ୍ସଟ 4 ଡେଜ୍ ତା ପାଇଁ କିଛି ଅବସ୍ଥା ହେବ କିଛି ପ୍ରୋବ୍ଲେମ୍ ହେବ ନାହିଁ। ପବ୍ଲିକ୍ ମାନେ ଠିକ୍ସେ ଆସିବେ ଯିବେ ଆଉ ପୋଲିସର ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି ଆମର ସମସ୍ତଙ୍କୁ କାହାର କିଛି ପ୍ରୋବ୍ଲେମ୍ ତ ଉଚିତ ହେବ ତାଙ୍କୁ ହେଲ୍ପ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ପ୍ଲସ୍ ପ୍ଲେନ୍ ଟୋ ଡିପ୍ଲୟମେଣ୍ଟ ଯେମିତି ଆମର ନର୍ମାଲି ହୁଏ ସେ ବି ଡିପ୍ଲୟମେଣ୍ଟ କରାହେଇଛି। ଆଉ ମୁଁ ଆଶା କରୁଛି ଆମେ ଆଡମିନିଷ୍ଟ୍ରେସନ ଓ ପୋଲିସ ମିଶାଇକି ଗୋଟେ ଟିମ୍ ୱାର୍କ ଦେଖାଇକି ଆମ ଏ ମାଘ ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କୁ ରିପୋର୍ଟ ମାରିଥିଲି।